ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସଦାରେ ସମସ୍ତେ ତାଙ୍କୁ କାଳିଆ ବୋଲି ଡାକନ୍ତି। ଅଧାଗଢ଼ା ହୋଇଥିବା ସେଇ ହଟିଆ ଠାକୁରର ଲୀଳା ବଡ଼ ବିଚିତ୍ର। ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ମୁହଁଟି ତାର କଳା। ତେବେ ଆପଣ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ମୁହଁର ରଙ୍ଗ କଳା କାହିଁକି? ତେବେ ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ମୁହଁ କଳା ହେବା ପଛର ରହସ୍ୟ କ'ଣ। ଆମେ ସମସ୍ତେ ଜାଣିଛନ୍ତି ପୂର୍ବରୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ। ସେ ମା ଦେବଗିଙ୍କ ଗର୍ଭରୁ ଜନ୍ମ ନେଇ ମା ଯଶୋଦାଙ୍କ କୋଳରେ ବଢ଼ିଥିଲେ। ମାମୁଁ କଂସଠାରୁ ବର୍ତ୍ତିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ରହିଥିଲେ। ଆଉ ଦିନେ ସେ ବଡ଼ ହୋଇ ସେଇ ମାମୁଁ କଂସକୁ ବଧ କରିବା ପାଇଁ ମଥୁରାପୁରକୁ ଯାଇଥିଲେ। ଗୋପପୁରରେ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ସେ ମଥୁରାପୁରକୁ ଯିବାକୁ ବାହାରିଲେ। 16 ଗୋପୀ ବନ୍ଧୁ ସଖା ଏବଂ ପୁରା ପରିବାରକୁ ଛାଡ଼ି ଏକୁଟିଆ ମାମୁଁ ଘରକୁ ଯିବା ପାଇଁ ବାହାରିଲେ ଭଗବାନ ଶ୍ରୀକୃଷ୍ଣ। ମା ପଚାରିବାରୁ କୃଷ୍ଣ କହିଲେ, ଏହା ମାତ୍ର ଅଳ୍ପ ଦିନର ଯାତ୍ରା, ମାମୁଁ ଘରୁ ଯାଇ ମୁଁ ପୁଣି ଖୁବ୍ ଶୀଘ୍ର ଫେରିଆସିବି। ଅଳ୍ପ ଦିନରେ ଫେରିଆସିବାର କଥା ଦେଇ ଶେଷରେ ଗୋପପୁର ଛାଡ଼ି କାନୁ ମଥୁରାକୁ ଗଲେ, ହେଲେ ସେଠୁ ଆଉ ଫେରିବାର ନାଁ ଧରିଲେ ନାହିଁ। ବହୁଦିନ ବିତିଯିବାରୁ ସମସ୍ତେ କାନୁଙ୍କୁ ଝୁରିବାକୁ ଲାଗିଲେ, ହେଲେ କାନୁ ନ ଫେରିବାରୁ ଶେଷରେ ସମସ୍ତେ ଗୋପୀ ଓ ବନ୍ଧୁମାନେ ଯାଇ ମା ଯଶୋଦାଙ୍କୁ ପଚାରିଲେ, ହେ ମା ଯଶୋଦା, ତୁମର ନନ୍ଦଲାଲା କୃଷ୍ଣ କେବେ ଆଉ ଫେରିବ ଗୋପପୁରକୁ? ମା ବି ଦୁଃଖରେ ନିଜ ପୁଅକୁ ଝୁରୁଛି, ହେଲେ ତାକୁ ବି ଜଣା ନାହିଁ ତାର ପୁଅ ଆଉ କେବେ ତା କୋଳକୁ ଫେରିବ। ସେ ବା ଆଉ କ'ଣ ଉତ୍ତର ଦେବ? ସେପଟେ ବୀରୟାନୀ ସେପଟେ ରାଧାରାଣୀ ବି ତାଙ୍କ କାନକୁ ଝୁରି ଝୁରି ଭାଙ୍ଗି ପଡ଼ିଲେଣି। ଦୀର୍ଘ ଦିନ ପରେ କାନ ନ ଫେରିବାରୁ ସମସ୍ତେ ମା ଯଶୋଦାକୁ ନିନ୍ଦା ଅବବାଦ ଦେବାକୁ ଲାଗିଲେ। ସମସ୍ତେ କହିଲେ, ତୋ ପୁଅଟା ବଡ଼ ଦୋଗାଲିଆଟା, ତୋ ପୁଅ ଚୋରଟା, ଏଠି ସମସ୍ତଙ୍କ ମନ ଚୋରାଇ ନେଇ ସେଠି ମଥୁରାରେ ଶାନ୍ତିରେ ଏକୁଟିଆ ରହିଛି। ଏଭଳି ନିନ୍ଦା ଅପବାଦ ଶୁଣି ମା ଯଶୋଦାଙ୍କ ମୁହଁ ତଳକୁ ହୋଇଗଲା। ସମସ୍ତଙ୍କ କଥା ଶୁଣି ମା ଯଶୋଦା ମୁହଁ କଳା କାଠ ପାଲଟିଗଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ ଆମ କଂସକୁ ବଧ କରି ଗୋପପୁରକୁ ଫେରିଲେ। ଶ୍ରୀକୃଷ୍ଣ ଫେରି ମାଆଙ୍କୁ ପଚାରିଲେ, ହେ ମା, ତୁମର ମୁହଁ କାହିଁକି ଶୁଖି କଳା କାଠ ପଡ଼ିଯାଇଛି? ମା ଉତ୍ତର ଦେବାକୁ ଯାଇ କହିଲେ, ତୁ ଯିବା ପରେ ସମସ୍ତେ ଏଠି ମୋତେ ତୁ ଦୋଗାଲିଆ ବୋଲି କହିଲେ, ବହୁ ନିନ୍ଦା ଅପବାଦ ଦେଲେ, ଆଉ ତୋରି ପାଇଁ ସମସ୍ତଙ୍କ ଆଗରେ ମୋର ମୁହଁ କଳା ପୋଡ଼ି କଳା ଅଙ୍ଗାର ହୋଇଗଲା। ମାଆର କଥା ଶୁଣି ଭଗବାନଙ୍କୁ ବହୁତ କଷ୍ଟ ଲାଗିଲା। ସେଠି ମାଆକୁ କଥା ଦେବାକୁ ଯାଇ ଭଗବାନ କହିଲେ, ମା, ଆଜି ସିନା ମୋ ପାଇଁ ତୋର ମୁହଁ କଳା କାଠ ପଡ଼ିଗଲା, କାଲି ଯେବେ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ଜନ୍ମ ନେବି, ତୁ ଦେଖିବୁ ମା, ମୋ ପୁରା ଶରୀରର ରଙ୍ଗ ଭିନ୍ନ ହେବ ଏବଂ ମୋ ମୁହଁଟି ଅଙ୍ଗାର ପରି କଳା କାଠ ହୋଇଥିବ। ଆଉ ସମସ୍ତ ମୁଁ ଏହା ହିଁ ପ୍ରମାଣ ଦେବି, ମୋ ମା ମୁହଁ କେବେ କଳା ନୁହେଁ। ଆଉ ସମସ୍ତ ମୁଁ ଏହା ହିଁ ପ୍ରମାଣ କରିବି, ମୋ ମା ମୁହଁ କେବେ ହେଲେ କଳା ନୁହେଁ। ମୁଁ ହିଁ ସମସ୍ତଙ୍କୁ କଷ୍ଟ ଦେଇଥିଲି, ତେଣୁ ମୋର ମୁହଁ ବି କଳା ହେବ। ଏହି କାରଣରୁ ପ୍ରଭୁ ଜଗନ୍ନାଥଙ୍କ ମୁହଁ କଳା ଅଟେ।